ଆମକୁ ମୁଣ୍ଡ ଉପରେ ଗୋଟେ ଓଟିଡ଼ି ବୁଦ୍ଧ ଲଗାଇ ଦେଇଛି। ତଥାପି ଆମେ ଚାରି ଚାରି ଥର ଓଟିଡ଼ି ଦେଲୁଣି, ତାପରେ କେତେବେଳେ ତୁ ଚାରି ମାର୍କରେ ଫେଲ୍ ହେଉଛୁ, କେତେବେଳେ ଦୁଇ ମାର୍କରେ ଫେଲ୍ ହେଉଛୁ। ଆଜି ଏଇ ଯେଉଁ ନଅ ମସିହା ଏଇ ଯେଉଁ ଆମ ଯେଉଁ ବାଇଶ ମସିହା ଅଗଷ୍ଟ ମାସରେ ଯେଉଁ ଆମେ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳକୁ ସ୍ପେଶିଆଲ ଓଟିଡ଼ି ହେଇଥିଲେ ସାର। ସ୍ପେଶିଆଲ ଓଟିଡ଼ି ମାନେ ଆମେ ପ୍ରାୟ ଲୋକଙ୍କୁ ପଚାରିଲୁ, ଆମେ ତ ଶିକ୍ଷକ, ଆମେ ତ ଛୋଟ ଶିକ୍ଷକ, ଆମେ ଏତେ ଅଭିଜ୍ଞତା ନଥିଲା। ପଚାରିଲା ପରେ ନାଇଁ ନାଇଁ ଆମର ଏଇ ଯେଉଁ ସର୍ଭିସ ଯେତିକି ଇନ୍ ସର୍ଭିସ ଅଛନ୍ତି ସେମାନଙ୍କୁ ଏମାନେ ଓଟିଡ଼ି ଦେଇକି ଏମାନଙ୍କୁ ପାସ୍ କରିବା ମୋଡ଼ରେ ଅଛନ୍ତି। କିନ୍ତୁ ପାସ୍ କରିବା ମୋଡ଼ରେ ସାର୍, ଯେତେବେଳେ ସାର୍ ଜାନୁଆରୀ ନଅ ତାରିଖରେ 2023 ମସିହା ରିଜଲ୍ଟ ବାହାରିଲା, ସେତେବେଳକୁ ସାର୍ କିଛି ପିଲା ଫେଲ୍ ହେଇଗଲେ, କିଛି ପିଲା ପାସ୍ ହେଇଗଲେ ଲିଗାଲ ହିସାବରେ। ଆମର ଦାବି ସମସ୍ତଙ୍କୁ ପାସ୍ କରାଯାଉ, ଯଦି ପାସ୍ ନ କରିଛ ଆଇନ ଆଶ୍ରୟ ନେବୁ, ନଚେତ ଏଇ ରାଜଧାନରେ ଆମେ ଆତ୍ମାହୁତି ଦେବୁ। ଏଇଠି ଆଜି ଏଇଠି ଜୋରଦାର ହଟ୍ଟଗୋଳ ହେବ। ଆମର ଛୁଆ ଆମେ ପାଠ ପଢ଼େଇ ପାରୁନୁ, ସେମାନଙ୍କୁ ଖାଇବାକୁ ଗଣ୍ଡେ ଦେଇପାରୁନୁ ଦିନରେ। ଆମ ଛୁଆମାନେ ଷ୍ଟଡି ଲୋନ୍ କରିକି ପାଠ ପଢ଼ିକି ଲୋନ୍ ବି ଶୁଝିପାରୁନାହାନ୍ତି, ଚାକିରି ନ ପାଇଛନ୍ତି ଯଦି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଓଳିଏ ଖାଇପାରୁନୁ। 7000 ଟଙ୍କାରେ ବି ବହୁତ ଟିଚର ଆମେ ଅଛୁ ଦରମାରେ ଖଟୁଛୁ, 10 ରୁ 4 ରେଗୁଲାର ଟିଚର ମାନଙ୍କର ଆମ ଉପରେ ଜୁଲୁମ ସାର୍। ଠିକ୍ ଟାଇମ୍ରେ ଆସନ୍ତୁ, ଓଭର ଟାଇମ୍ରେ ଯାଆନ୍ତୁ।